ବାଲେଶ୍ୱର ଜିଲ୍ଲା ସୌର ପୌରପାଳିକା ଅଫିସ ତରଫରୁ ଟାଉନହଲ ପରିସରରେ 19 ୱାର୍ଡ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ 164 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହି ଅବସରରେ ପୌରପାଳିକା ଅଧ୍ୟକ୍ଷ ମାଧବ ଧଡ଼ା, ଉପାଧ୍ୟକ୍ଷ ସସ୍ମିତା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା, ପରିଷଦ ସଂଗ୍ରାମ ଶିଶିର ମହାପାତ୍ର, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଭତ୍ତା ପ୍ରଦାନ କରାଗଲା। ଇଏ ନୂତନ ଭତ୍ତା ଆମର କାଉନସେଲିଂ ହେବାର ଆଜି ପ୍ରଥମ ଭତ୍ତା ଆଜି ଆମେ ପ୍ରଦାନ କରୁ। ଆଜି ଭାରି ଖୁସିର ଦିନ ଯେ ଆମେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ପରେ ଆଜି ପ୍ରଥମ ପାଦ ଆମେ ଆଗେଇଛୁ। ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଥିଲା ଆଜି ପ୍ରଥମ ପାଦ ଆମେ ଆଗେଇଛୁ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆଜି ସଫଳ ବି ହେଇଛି। ସୌର ପୌରପାଳିକାରେ 19 ୱାର୍ଡ଼ରେ ଭତ୍ତା ବଣ୍ଟନ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ମାନନୀୟ ପୌରାଧ୍ୟକ୍ଷ ମାଧବ ଧଡ଼ା ଓ ମାନନୀୟ ପୌରାଧ୍ୟକ୍ଷ ସସ୍ମିତା ଭାଉଜ, ଉପାଧ୍ୟକ୍ଷ ସସ୍ମିତା ଭାଉଜ ଆସି ଲୋକମାନଙ୍କୁ ଭତ୍ତା ବଣ୍ଟନ କଲେ। ଏଥିପାଇଁ ତାଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।